ଆଜ୍ଞା, ମୁଁ କହିବାକୁ ଚାହୁଁଛି ମାନେ ଯେଉଁ ସିସି ଫୁଟେଜ ତାଙ୍କୁ କେମିତି ସେଟିଂ କରିବାର ଜଣା ଆମେ ଜାଣିନୁ, କିନ୍ତୁ ସିଆଡ଼େ ତ ସିସି ଫୁଟେଜ ଉପରେ ଅଛି। ଏବେ ଆଡ଼ଭୋକେଟ ବୋଲି ଆମେ ହେଲେ ଜାଣିନଥିଲୁ, ଏଇଠି ଆମେ ଆପଣମାନେ ଦେଖିଥିବେ ମାନେ ଏପଟେ ଝିଅ ବସିଛି, ମୁଁ ଏପଟେ ବସିଛି, ଆଇଏସି ବିଏନପୁର ଆଇଏସି ମଝିରେ ବସିଛନ୍ତି, ଆମେ ସେଇଠି ମାନେ ବସିଥିଲୁ। ବସିଲା ପରେ ସେ ଘରେ ଘରେ ଝିଅ ଶୋଇଥିଲେ, ମୁଁ ଶୋଇଥିଲୁ, ଆସିଲୁ ଖାଇଲୁ, ଖାଇକିରି ଆସିଲା ପରେ ଏଠି ବସିଲୁ। ବସିଲା ପରେ ସେ ଡାଇରେକ୍ଟ, ଯେହେତୁ ଝିଅର ସେଇଟା ବେଡ଼ରୁମ୍, ଆମେ ବସିକିରି କଥା ହେଉଛୁ, ହଠାତ୍ ପଳେଇ ଆସିଲେ ଦୁଇଟା ଏଇଠି ମାନେ ଗାଡ଼ିରେ ଦୁବୁଦା ପକରି ଓହ୍ଲେଇ ପଡ଼ିଲେ। ମୁଁ କହୁଛି ସେମାନେ ଆଡ଼ଭୋକେଟ୍ ବୋଲି ମୁଁ ଜାଣିନଥିଲି, ତା'ଥିରୁ ଯେତେବେଳେ ସେଇଠୁ ଆସିଲେ ସିଆଡ଼େ ଗଲେ, ସେପଟେ ଗଲା ପରେ ଆମେ ଏଇଠି କ'ଣ କଲୁ, ଦୌଡ଼ି ଯାଇକିରି ଆମ ଘର ରୁମ୍ରେ ବସିଲୁ। ବସିଛୁ ମାନେ ସିଏ ମୁଁ ବସି ସିଏ ବସି, ସିଏ କେତେ ଗେଟ୍ଟାକୁ ଖୋଲିକିରି ମାନେ ପୁରା ଡାଇରେକ୍ଟ ପଳେଇଲାଣି, କେମିତି ଫୋନ୍ କରି କେମିତି ସେଟିଂ ହେଇଛି ଆମେ ଜାଣିନୁ। ସେ ତଳକୁ କବାଟଟା ଆଉଜେଇ ଦେଇଛନ୍ତି, କ'ଣ ବାଟ ହେଇକିରି ଗୋଟେ ନେଳି ଫାଇଲ୍ ଗୋଟେ ଦେଇଦେଲେ। ଦେଇଦେଲା ପରେ ସେଇଠି ମୁଁ କହିଲି, ତୁମକୁ ଏଇ ତାର ବେଡ଼ରୁମ୍, ତୁମେ କିଏ, ତୁମେ କାହିଁକି ଏଇଠି ଆସି ମାନେ ଏଇଠି ପହଞ୍ଚିଲୁ, ତୁମର ତ ଏଇଠି ଅଧିକାର ନାହିଁ, ଆମେ ଆଡ଼ଭୋକେଟ୍ ବୋଲି ଜାଣିନୁ ବାପା। ସେଇଠୁ ଆମେ ଯେତେବେଳେ ଆସି ପହଞ୍ଚିଲା ପରେ ସିଏ କହିଲା କି, ତୁମେ ଏଇଠି କ'ଣ ପାଇଁ ଏଇଠି ଆଗୁଳିକି ରଖିଛ, କ'ଣ ପାଇଁ ବୋଲେ। ମୋତେ ଟିକେ ଝିଅ ଟିକେ ଭୟ କଲା, ମୁଁ କିନ୍ତୁ ଭୟ କରିନି, ଝିଅକୁ ମୁଁ କହିଲି ଧୈର୍ଯ୍ୟ ଧର, କିଏ ଆସି କ'ଣ ଅଛି, ଆଇଏସି ତ ଅଛନ୍ତି ନା, ତା'ପରେ ମହିଳା ପୋଲିସ ହେଲେ ଅଛନ୍ତି, ଠିକ୍ ଅଛି। ତା'ପରେ ଡାକିଲୁ, ମୁଁ ସାର୍ ହେଇଠି ସାର୍ ଉପରକୁ ଆସିଲେ, ଭିତରକୁ ଗଲେ, ସେଇଟା ଦସ୍ତଖତ ହେଲା, ଦସ୍ତଖତ କରିକିରି ବର୍ତ୍ତମାନ ଆଇଏସି ସାର୍ ଆଣିଲେ। ସେଇଠି କହୁଛନ୍ତି ଝିଅର ମୋବାଇଲ ଛଡ଼ାଉ ନାହାନ୍ତି, ଝିଅର ମୋବାଇଲ କାହିଁ ଛଡ଼େଇବେ, ସେମାନେ କିଏ ଝିଅର ରୁମ୍ରେ ଯାଇକିରି ମାନେ ବସେ। ତା'ର ଏବେ ବର୍ତ୍ତମାନ ସେ ପିଣ୍ଡା ବାରଣ୍ଡା ଖଣ୍ଡେ ସେ ନ୍ୟାୟ ପାଇଁ ଲଢ଼ିଥିଲା, ରୋଡ଼ ମଝିରେ ଶୋଇଥିଲା, ମୁଁ ହେଲେ ତା ପାଇଁ ଶୋଇଥିଲି। ଏବେ ଆଜ୍ଞା ମୋତେ କିଏ କ'ଣ କହିଲେ ମୁଁ ଡରୁନି, କି ଫରକ ନାହିଁ, କାହିଁକି ଝିଅକୁ ନ୍ୟାୟ ପାଇଁ, ଜନଜଗତର ନ୍ୟାୟ ପାଇଁ, କି ମୁଁ କାହା ଘର ଭାଙ୍ଗିବାକୁ ଆସିନି, କି କାହାର କରିନି, ଗୋଟେ ନ୍ୟାୟ। ଯେହେତୁ ଛୋଟିଆ ଝିଅ, ଆଜି ସିଏ କେତେ ରିକ୍ୱେଷ୍ଟ କରୁଛି, ଆଉ ଯେଉଁ କହୁଛନ୍ତି କାଉନସିଲିଂଟା ଟିକିଏ ଭଲ ଭାବରେ କରିନାହାନ୍ତି, ବହୁତ କାଉନସିଲିଂ କରିଥିଲି, କହିଥିଲି, ଆସିଥିଲି। ସିଏ ଯେତେବେଳେ ଏବେ ଆପଣଙ୍କ ଏତେ ଗଣମାଧ୍ୟମରେ ଏତେ ଇଏରେ ଯଦି ସିଏ ମାନେ ତରଳୁ ନାହାନ୍ତି, ସେତେବେଳୁ କେମିତି ତରଳିଥାନ୍ତେ। ଏବେ ତା'ପରେ କୋର୍ଟଙ୍କୁ ହେଲେ ମଧ୍ୟ ସିଏ ଅପମାନନା କରୁଛନ୍ତି, କେଡ଼ ବଡ଼ ରଥୀମାନେ ହେଲେ ମଧ୍ୟ କାଉନସିଲିଂ କଲେ ହେଲେ ନାହିଁ, ଯିଏ ମାନେ ଲୁଚିକିରି ପଳେଇଛନ୍ତି। ମୁଁ ସେଗୁଡ଼ାକୁ ଏତେ ଦୋହରାଇବାକୁ ଚାହୁଁନି, ଝିଅ କିନ୍ତୁ କାଲି କୋର୍ଟ ରାୟ ଅଛି, ଆଉ କୋର୍ଟ ରାୟ ଅନୁସାରେ ଝିଅକୁ କେମିତି ନ୍ୟାୟ ମିଳିବ, ମୁଁ ହେଲେ ମଧ୍ୟ ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏଠି ବସିଛି। ଝିଅ ମୋତେ ଚାହିଁଛି, ମୁଁ ଖାଲିରେ ଆସିନି, ମୋ ଦୁଇଟା ଲେଟର ଲେଖିକିରି ଦେଇଛି, ଯେଉଁମାନେ ଯେଉଁ ହ୍ୟୁମାନ୍ ରାଇଟ୍ସ ପାଖକୁ, ମହିଳା କମିଶନର ପାଖରେ, ସେ ଲିଷ୍ଟରେ ହେଲେ ମଧ୍ୟ ମୋ ନାଁ ଅଛି। ଆଉ ଗୋଟେ ଦେଇଥିଲି, ପ୍ରମାଣ କ'ଣ ଏ ଭିତରେ ଯେଉଁ ପଶିମାନେ ଘାଣ୍ଟୁଛନ୍ତି, ନାହିଁ ଆଜ୍ଞା, ମୁଁ ନ୍ୟାୟ, ମୋତେ ନ୍ୟାୟ ଦରକାର, ଆଉ ଝିଅକୁ ନ୍ୟାୟ ବାରଣ୍ଡାଟେ। ଆଜ୍ଞା ଜାଣୁନାହାନ୍ତି ଲୋକମାନେ କେତେ ଫୁଟପାଥରେ କା ପିଣ୍ଡାରେ ବସି ପଡ଼ୁଛନ୍ତି, ଉଠେଇ ପାରୁଛନ୍ତି କେତେ କ'ଣ, ତା ବହୁ ହକ ପାଇଁ ବାରଣ୍ଡାରେ ବସି। ଆଉ ଗୋଟିଏ ଜିନିଷ ତଦନ୍ତ କରାଯାଉ, ଗ୍ରିଲ୍ କିଏ ଭାଙ୍ଗିଛି, କ'ଣ କରିଛି, ସିସି ଫୁଟେଜ ମାନେ ସିଜ୍ କରାଯାଉ, ବାରମ୍ବାର ଆମେ କହୁଛୁ। ସେ ସିସି ଫୁଟେଜରେ ସିଏ ରଖିକିରି ମାନେ ଦେଖୁଛନ୍ତି, ଭାଇରାଲ ଭାଇରାଲ କରୁଛନ୍ତି, ସତକୁ ମିଛ କେମିତି କଟିଂ କରି କରୁଛନ୍ତି, କ'ଣ କରୁଛନ୍ତି, ଆମକୁ ତ ସେଟା ଜଣା ନାହିଁ। ଏଇଠି ତାଙ୍କର ସିସି ଫୁଟେଜ ଅଛି, ଆମେ ଏଇଠି ବସିଛୁ ଆଜ୍ଞା, ଆଉ ସେଇଟା କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିବା ନାହିଁ, କିନ୍ତୁ ଝିଅକୁ ନ୍ୟାୟ ମିଳୁ, ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ବସିଥିବି ଆଜ୍ଞା।